2 ବର୍ଷର କରୋନା କଟକଣା ହଟିବା ପରେ ଏବେ ଭକ୍ତଙ୍କ ଗହଣରେ ପୂଜା ପାଇବେ ବିଘ୍ନରାଜ, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ପୁର ଠୁପଲ୍ଲୀ। ମୂର୍ତ୍ତି କାରିଗରମାନେ ବଇନା ମୁତାବକ ବିଭିନ୍ନ ଆକୃତି ସହ ଦର୍ଶକଙ୍କୁ ଖୁସି କଲା ଭଳି ଭିନ୍ନ ଭିନ୍ନ ପ୍ରକାରର ମୂର୍ତ୍ତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ମୂର୍ତ୍ତି କାରଖାନାରେ ମଧ୍ୟ କାରିଗରମାନେ ମୂର୍ତ୍ତି ତିଆରି କରିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ତେବେ ପାର୍ବଣକୁ ଆଖିଆଗରେ ରଖି କାରିଗରମାନେ ଗଣେଶ, ଖୁଦୁରୁକୁଣୀ, ବିଶ୍ୱକର୍ମା, ଦୁର୍ଗା, ଲକ୍ଷ୍ମୀ, ଶିବ, କାଳୀ ଓ କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି ତିଆରି କରିବା ପାଇଁ ଅକ୍ଲାନ୍ତ ପରିଶ୍ରମ କରୁଛନ୍ତି। ତ ଦୀର୍ଘ 2 ବର୍ଷ ପରେ କରୋନା କଟକଣା ଉଠିଛି, ଯାହାଫଳରେ ଆମେ ଯେଉଁ ମୂର୍ତ୍ତି କାରିଗର ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କିଛି ଭଲ ହେଇଛି। 4 ମାସ ଯେତିକି କାମ ହୁଏ ସେତିକିରେ ଯାହା ରୋଜଗାର ହୁଏ ସେଥିରେ ଆମେ ଚଳିଥାଉ। ତା ସହିତ ଆମର ଏ ବର୍ଷ କରୋନା ଯେତିକି ଅର୍ଡ଼ର ଆସିଛି ବେଶୀ ବି ଆଗକୁ ରଖିନୁ, କାରଣ ମଝିରେ କରୋନା କଟକଣା ପୁଣି ଉଠିବ ବୋଲି ଭୟରେ ବହୁତ ପରିଶ୍ରମ। ମାଟି 1 ମାଠା ଠାରୁ ଆରମ୍ଭ କରି ପଟା ଖାଡ଼ମା ବଡ଼ା ହେବ, ନଡ଼ା ତା ସାଙ୍ଗରେ ଚକା ମାଟି ଚକୁଟା ପରିଶ୍ରମ ଚାଲିଛି ଅପ୍ ଟୁ କଲର୍ ପର୍ଯ୍ୟନ୍ତ। ଏଥରକ କାମ କମିଯାଇଛି, ପଇସା ଯେତିକି ପାରିଶ୍ରମିକ ମିଳିବ ସେ ଅନୁସାରେ ଆମେ ବର୍ଷେ ଚଳିବା କଷ୍ଟ ହେବ। ଆଉ ଯାହା 2 ବର୍ଷ ହେଲାଣି ଫାଙ୍କା ବସିଥିଲୁ, 2 ବର୍ଷ ହେଲାଣି ବି କିଛି କାମ ନଥିଲା କରୋନାରେ, ଏ ବର୍ଷ ଯେତିକି କାମ ହେଇଛି ଯାଇ ଯେମିତି ଅଳ୍ପ ଗୋଟେ ଚାଲିବ ଆଉ କ'ଣ କରିବା। ତେବେ ପରିଶ୍ରମର ଉଚିତ ମୂଲ୍ୟ ନ ମିଳିଲେ ବି ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତିଗୁଡ଼ିକ ପୂଜା ପାଇଲା ପରେ ଏହି ମୂର୍ତ୍ତିଗୁଡ଼ିକୁ ଦେଖି ଦର୍ଶକଙ୍କ ଖୁସି ଓ ପ୍ରଶଂସା ହିଁ ଆମ ପାଇଁ ଉପଯୁକ୍ତ ପ୍ରାପ୍ୟ ବୋଲି କାରିଗରମାନେ କହିଛନ୍ତି। ଗତ 2 ବର୍ଷ ହେବ ମହାମାରୀ ପାଇଁ ଦୁର୍ଦ୍ଦିନରେ ଜୀବନ କାଟୁଥିଲେ କାରିଗରମାନେ। ଚଳିତ ବର୍ଷ ମୂର୍ତ୍ତି ତିଆରି ହେଉଥିବାରୁ କାରିଗରମାନେ ଖୁସି ଥିବା ସହ ଭଲ 2 ପଇସା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି। ମୂର୍ତ୍ତି କଲେ ତ ବହୁତ ମାନେ ଖୁସି ଲାଗେ, ଆମେ ମାଟି ନଡ଼ା ସୁତୁଲି ପଟା ତାକୁ ଧୋଇଲେ ମାନେ ଆମକୁ ଖୁସି ଲାଗେ, କାମ କରିବାକୁ ଭଲ ମାନେ ଆକର୍ଷିତ ଆମକୁ ଲାଗେ କାମ କରିବାକୁ। ଆମେ ଅଧିକା କରୁଥିଲୁ କିନ୍ତୁ ଏ ବର୍ଷ ଟିକେ ନାକୁ ଡର ଭୟରେ ଆମେ ଟିକେ ନାକୁ କମ୍ କଲୁ, 20-21 ପିସ୍ ଆମେ କାମ କଲୁ। ଆଉ ଖୁସି ଲାଗୁଛି, ଆଉ ପୂଜା ମଣ୍ଡପରେ ଯାହା ପୂଜା ହେବ ମୂର୍ତ୍ତି ଆମ ମୂର୍ତ୍ତି ଗୁଡ଼ା ଆମେ ଦେଖିଲେ ଟିକେ ଖୁସି ଲାଗିବ। ମୂର୍ତ୍ତି କାମ ମୁଁ କଟକରୁ ଶିଖିକିନା ବର୍ତ୍ତମାନ ଆରମ୍ଭ କରିଛି, ଏଇ 6-7 ବର୍ଷ ହେଲା ମୂର୍ତ୍ତି କାମ କରୁଛୁ। ଘରେ ଯେହେତୁ ଜାଗା ଅସୁବିଧା ଯୋଗୁଁ ଆମେ ବାହାରେ ସବୁ ସାଙ୍ଗମାନେ ସବୁ କାରିଗର ମିଶିକିନା ଟେଣ୍ଟ ମାରିକିନା ମୂର୍ତ୍ତି କାମ ଆରମ୍ଭ କରୁଛୁ। ଏଇଟା ଆମ କୁଳଗତ ବ୍ୟବସାୟ, ଏଥିରେ ଆମେ ପରିବାର ପୋଷଣ କରୁ। 4 ମାସ ବର୍ଷକୁ ଥରେ ସିଜିନ୍ ବେପାର ଏଇଟା ଆମର, ଯେହେତୁ 4 ମାସ ଆମେ କାମ କଲେ ଆମର ସେଇଟା ବର୍ଷକ ଯାକ ଭରଣ ପୋଷଣ କରିଥାଉ। ନିଜ ହାତର ଜାଦୁଗରୀ ସ୍ପର୍ଶରେ ମାଟି ପିଣ୍ଡୁଳାକୁ ଜୀବନ୍ତ ରୂପ ଦେଉଥିବା କାରିଗରମାନେ ପାର୍ବଣ ଋତୁକୁ ନେଇ ବେଶ୍ ଖୁସି ଅଛନ୍ତି। ଚୌଦ୍ୱାରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।